बाट छाड़ सुघट नागर बाट छाड़ घाट पाए जेबे नाटल गाई म घाट पाए जेबे नाटल गाईब प्रीति मथामणि की बाट छाड़ जमुना जीवी जमुना आजीवी जमुना आजीवी नीरानी की बाट छाड़ सुघट नागर बाट छाड़ मुझे बे ए थर आसीबी पानी की मुझे बे ए थर आसीबी पानी की संगे संगे आनी सखी से निकी बोले बन माड़ी सुन ठाकुराणी बोले बन माड़ी सुन ठाकुराणी निराशन कर निराशन न कर निराश न कर वेणु पानी की बाट छाड़ सुघट नागर बाट छाड़ बाट छाड़ बाट छाड़ बहुत बढ़िया केबे तो गाइबा सिखी जंती आपण ओडिसी सिखु जंती ना कोनो हां सर नै मु सिखुतली गां रे सिखुतली तो आ सिकाजी करतली तापरे हमरे चंडीगढ़ यूनिवर्सिटी रे मु परीक्षा देकर विशारद करी छी सर दृष्टिबाधित केबेठु सर मु 5 6 वर्ष रो हेतिले आखी गोटे हो करी मैं आखिकी उठी गले घरे जानी पारे नहीं से जेजीमा को किए गोटे बतई देला से आते ये ना कह सार्ड आखिर पकई दिए आखि भल हो सारे पोडला जोड़ा जा सीफ्टिंग करूज फुज होते टाइम आज्ञा गुड़े मानने बोर आम जहाँ थी सुना रूपा सब बिक्री है कि लाभ हलानी आउ तो बापा से शुक्लमा दशा पड़ा समस्त कहले शुक्र कौन अंध आणु से जुआल बोले गोटे क्षति करदे ना बापा भी पड़ी सी हवा नवा एमती से मुझे आखि दीटा नष्ट हो गला बापा देहटा भी आस्ते आस्ते भल गला बाबा एपे भी ना 2001 रु मरीगल आम बलंगा बक्रेश्वर महादेव पूजक आमर अति 10 दिन पाड़ी महादेवंकर भाई मैंने सब करूँ मुझे आज्ञा एमतीका ये आओटी आसे झीटी बड़ पुओटी सान आज्ञा आज्ञा आज्ञा
ଆପଣ ପିଲାଦିନୁ ଦୁନିଆ ଦେଖିଛନ୍ତି କିନ୍ତୁ ପଞ୍ଚମ ପାଞ୍ଚ ବର୍ଷ ନା ପଞ୍ଚମ ଆଜ୍ଞା ନାଇଁ ପାଞ୍ଚ ବର୍ଷର ମୁଁ ହେଇଥିଲି ଆଖି ଦୁଃଖର କଥା ମୋର ଟିକେ ଟିକେ ଖିଆଲ ଅଛି କିନ୍ତୁ ସେ ଜେଜେମା ତ ସେତେବେଳେ ତାଙ୍କୁ ସବୁ କହନ୍ତି ସେତେବେଳେ କ'ଣ ସେତେବେଳେ ହେଲେ ସିନା ବୋହୂମାନେ ସବୁ କୁଆଡ଼େ ଗଲେ ଆମର ସେ ବୋହୁ ବୋହୁକୁ କହିଲେ ନାଇଁ ନାଇଁ ତୁ ଗୋଟେ ବୋହୁଟେ ତୁ କୁଆଡ଼େ ଯାଇପାରିବୁନୁ ମୁଁ ଯେଉଁଠିକି କହୁଛି ନେବା ପାଇଁ ସେଠିକି ସେଠି ଆମର ସେ ଗାଁ ପାଖରେ ଗୋଟେ ଅଛି ରୂପଦେଇପୁର ପାଖରେ ଗୋଟେ ନୂଆ ହାଟ ସିଏ ବି ସେଦିନ ବର୍ତ୍ତମାନ ମୋର ଆଜ୍ଞା କାଲି ଭଳିଆ ମନେ ଅଛି ସେ ନେଇକିରି ଗଲେ ସେ ତା'ର ସେ ଯେଉଁ ଲୋକଟି ପରଳ କାଢ଼ିବ ବୋଲି କହିଲା ସ୍ତ୍ରୀ ଲୋକ ସେ ନୂଆ ହାଟର ସିଏ କ'ଣ କରିଛି ତା ହଜବେଣ୍ଡକୁ ପଏଜନ୍ ଦେଇ ମାରିଛି ସେଦିନ ତାରିଖ ଅଛି ଆମର ସେ ଜେଜେମାଆକୁ କହିଲା ଆଉ ଜଣେ ସାଙ୍ଗରେ ଯାଇଥିଲା କହିଲା ମୁଁ 100 ଟଙ୍କା ନେବି ସେତେବେଳେ ଆଜ୍ଞା 100 ଟଙ୍କାଟା ବହୁତ ବଡ଼ ବହୁତ ବଡ଼ 100 ଟଙ୍କାଟା ଯେତେବେଳେ ନେବି କହିଲା ମୁଁ ନେବି ଆଉ କିନ୍ତୁ ମୁଁ ଭଲ କରିଦେବି ଆଜ୍ଞା କ'ଣ ସେ ଦୁଃଖ ବିଧାରକ କଥା କହିବି ଯେତେବେଳେ ସେ ମୋତେ ଗୋଡ଼େ ଦୁଇ ଜଣ ମାଡ଼ି ବସିକିରି ସାରଡ଼ା ଡାଙ୍ଗ ଦେହରେ ପୋଡ଼ଳା ଜୋଡ଼ା ଦେଇକି ଚାଞ୍ଚିଦେଲା ଗୋଟେ ଲୁଗାର ଅଧା ଲୁଗା ବ୍ଲଡ଼ରେ ବୁଡ଼ିଗଲା ଆଖି ଦେହରେ ଆଜ୍ଞା ଧୂଳି ଟିକେ ପଡ଼ିଗଲା ଆଖି କ'ଣ ହେଇଯାଉଛି ନାଇଁ ନାଇଁ ଠିକ୍ ଆଜ୍ଞା ତେଣୁ ସେତେବେଳେ କଥା ଆଜ୍ଞା ମନେ ପକାଇଲେ ମୁଁ 5 ବର୍ଷର ହେଇଥିଲି ଟିକେ ଟିକେ ଖିଆଲ ଅଛି ଆଉ ସେ ଗୋଟେ କନାପଟି ବାନ୍ଧିଦେଲା କେଉଁ ଦିଅଙ୍କର ଆଜ୍ଞା ବୋଉ ଆମର ତଥାପି କହିଲା ମୋ ପୁଅ କାହିଁ ବେଳକୁ ବେଳ ଖାଉନି ପିଉନି ଆଉ କିଛି ଇଏ କରୁନି ମୁଁ ଟିକେ ଆଖି ଡୋଳା ପୁଅ ଡୋଳା ଜଳୁଛି କନାଟାକୁ ଖୋଲେଇ ତଥାପି ମା ଆମର ଜେଜେମା କହିଲେ ନାଇଁ ନାଇଁ ଖୋଲନା ସେ ଦିଅଙ୍କର ଆଜ୍ଞା 10 ଦିନ ଖଣ୍ଡେ ଯାଇଛି ବୋଉ ଆମର ଲୁଚିକିରି ଖୋଲିଦେଲା ବେଳକୁ ପୁଅ ଡୋଳା ଦୋଳା ଦେଇକି ପୂଜ ହେଇଗଲାଣି ତାକୁ ନେଇକିରି ହେଉଛି ଅଜ୍ଞାନତା ଆଉ ଅନ୍ଧବିଶ୍ୱାସ ଆଜ୍ଞା ଆଜ୍ଞା ଆଉ କଟକ ବଡ଼ ମେଡ଼ିକାଲରେ ସେତେବେଳେ ପଡ଼ିଲେ ବାପା ଆମର ବହୁତ ବି ଇଏ କଲେ କିନ୍ତୁ କିଛି ଲାଭ ହେଲାନି ତଥାପି ବାପା ଆମର ମାନେ ମୋ ଅବସ୍ଥା ସେତେବେଳେ ମୁଁ ପୁରା ମରିଆ ବଞ୍ଚିବା ପରେ ବାପା କହିଲେ କିଛି ଦରକାର ନାହିଁ ମାନେ ଆମର ମାଳୀ ମହାପାତ୍ର ଘର ମହାଦେବଙ୍କ ପୂଜକ ମୋ ପୁଅ ଅନ୍ଧ ହଉ କି ଭଲ ହଉ ଡାକ୍ତରବାବୁ କହିଲେ ସେ ବରଂ ଅନ୍ଧ ହେଇଥାଉ ତାକୁ କିନ୍ତୁ ତୁମେ ଭଲ କରି ରଖ କିଛି ନାହିଁ ବକ୍ରେଶ୍ୱରଙ୍କ ପାଖରେ ତ ଫୁଲ ଡାଲାଟେ ଧରିକିରି ବସିଗଲେ ଯେମିତି କ'ଣ ସେ ଯାଉ ଏଇ ଯେଉଁ ବିଚାରଟା ଆଣିଲେ ଯା ହଉ ଆଜ୍ଞା ଏମିତି ହେଇକିରି ତ ଅଛି ଓଡ଼ିଶୀ ଶିଖାଶିଖି କରୁଥିଲି ଭୁବନେଶ୍ୱର ଆମର ସେ ରାଜଧାନୀ କଳା ସଂସଦ ବୋଲି ଅଛି ସେଇଠି ଶିଖାଶିଖି କରିକିରି ବିଶାରଦ ସେ ଚଣ୍ଡିଗଡ଼ ୟୁନିଭର୍ସିଟିରେ ପାସ୍ କଲି ଆଉ ତ ଯେଉଁଠିକି ଯାହା ସବୁ ଆସିଲା ଆମର ତ ସବୁ ଏଇ ପଇସାପତ୍ର ସବୁ ସବୁ ମାଗିଲେ ଆମର ତ ପଇସାପତ୍ର ମାଳି ଠିକ୍ ଅଛି ଠିକ୍ ଅଛି ଯାହା ଦୁଃଖ ଯାଇଛି ଆଉ ସେଇ ଦୁଃଖକୁ ମନେ ପକାଇଲେ ସୁଖ ଭିତରେ ବି ଦୁଃଖ ଆସିବ ଆଜ୍ଞା ଆଜ୍ଞା ଯାହା ପଳେଇଛି ତାହା ତ ଆଉ ଆମ ପାଖକୁ ଆସିପାରିବ ନାହିଁ ଆଜ୍ଞା ତଥାପି ଆଜି ଆପଣଙ୍କର ଭାବ ବହୁତ ବଢ଼ିଆ ଥିଲା ଆମେ ପୁରା ପ୍ରୀତ ହେଇକି ଶୁଣୁଥିଲୁ ଆପଣଙ୍କୁ ମଝିରେ ବି ବନ୍ଦ କଲୁନୁ ସରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କ କଥାକୁ ଶୁଣିଲୁ ବହୁତ ବଢ଼ିଆ ଲାଗିଲା ଯାହା ଭଗବାନ ମୁଁ ସବୁବେଳେ ଆଜ୍ଞା କୁହେ ଯେ ମୁଁ କାଳେ ମୋ ଦୁଃଖ କଥା କାହାକୁ ଗୋଟେ କହିଦେଲା ପରେ ମୁଁ ଟିକେ ହାଲୁକା ମୋତେ ଟିକେ ହାଲୁକା ମୋ ମନ ଲାଗେ ନିଶ୍ଚିତ ନିଶ୍ଚିତ ଆଜ୍ଞା ଦୁଃଖ ବାଣ୍ଟିଲେ ବା ପର ଆଗରେ କହିଦେଲେ ସତରେ ଅଧା ହାଲୁକା ହେଇଯାଏ ଆଜି ନିଶ୍ଚିତ ଆପଣଙ୍କଠାରୁ ଶୁଣିକିରି ଆମର ବି ହୃଦୟଟା ଟିକେ ସେମିତି ଲାଗିଲା ନିଶ୍ଚିତ ଆପଣଙ୍କୁ ଆମେ ଟିକେଟ୍ ଦେବୁ ଆଉ ଭଗବାନ ଏତେ ସୁନ୍ଦର ସୃଷ୍ଟିକି ଦେଖିବା ପାଇଁ ଆମକୁ ଆଖି ଦେଇଥିବା ସ୍ଥଳେ ଆପଣଙ୍କୁ ଦେଇଥିବା ଜିନିଷକୁ ଅଜ୍ଞାନତା ବଶତଃ ଆଉ ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଆଜି ମଧ୍ୟ ଏଇ ଭାଇଙ୍କ ପାଖରେ ମୁଁ ଠିଆ ହେଇଛି ନିଶ୍ଚିତ ତାଙ୍କୁ ଟିକେଟ୍ ଟିକେ ଦଉଛି ଧରନ୍ତୁ ଟିକେ ତ ଆଜ୍ଞା ଟିକେଟ୍ ଟିକେ ଆପଣ ପାଇଲେ ନେକ୍ସଟ ରାଉଣ୍ଡର ଆସିବେ ସମସ୍ତ ଓଡ଼ିଶାବାସୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ମୋ ତରଫରୁ ଆମର ସିଦ୍ଧାର୍ଥ ଭକ୍ତି ତରଫରୁ ଆଜି ସିଦ୍ଧାର୍ଥ ଆଖଡ଼ାର ଯେଉଁ ରିଏଲିଟି ଶୋ ତରଫରୁ କହୁଛୁ ଅନ୍ଧବିଶ୍ୱାସକୁ କେବେ ବି ପ୍ରଶୟ ଦିଅନ୍ତୁନି ଥରେ ନିଜ ବିବେକକୁ ପଚାରନ୍ତୁ ଯେକୌଣସି ଜିନିଷ ପାଇଁ ଡାକ୍ତରଖାନା ଆଜ୍ଞା ଅଛି ଡକ୍ଟର ପାଠ ପଢ଼ିକି ଆସିଛନ୍ତି ତାକୁ ବିଶ୍ୱାସ କରନ୍ତୁ ଯେମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇ ଏ ଅମୂଲ୍ୟ ରତ୍ନ ଦୁଇଟି ହଜେଇଲା ଭଳି ଆଉ ଯେମିତି କେହି ନ ହଜାନ୍ତୁ ଏଇଟା ଆମର ଅନୁରୋଧ ରହିବ ବହୁତ ସୁନ୍ଦର କଳ୍ପନା ବାପା ମୁଁ ଆଉ ଗୋଟେ ଦାୟିତ୍ୱ ଦେବି ମାନ୍ୟବରଙ୍କୁ ଆପଣ ନିଜେ ନିଜ ହାତରେ ନିଶ୍ଚିତ ଆସନ୍ତୁ ମୁଁ ଆପଣଙ୍କୁ ନେଇକି ଛାଡ଼ୁଛି ଆସନ୍ତୁ